ଯେତେବେଳେ ଡିନରରେ ବନୁଥିବା ରୁଟି ବଳି ଯାଏ ସକାଳୁ ସକାଳୁ ଖାସ୍ ଖାଇବାକୁ କେହି ପସନ୍ଦ କରନ୍ତିନି। ତ ଚାଲନ୍ତୁ ସେ ଲେଫ୍ଟ ଓଭର ରୁଟିରେ ଆଜି ବନେଇବା ଗୋଟେ ଡିଲିସିୟସ୍ ବାଲା ସ୍ନାକ୍ସ। ସୋ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ବୁଲବୁଲ୍ସ ଓଡ଼ିଆ କିଚେନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କିଛି ବାସି ରୁଟି ନେଇଛି ଯେଉଁଟାରେ କି ଆମେ ଆଜି ଗୋଟେ ବଢ଼ିଆ ସ୍ନାକ୍ସ ବନେଇବା, ବହୁତ ଫଟାଫଟ ବି ବନିବ ଏଇ ସ୍ନାକ୍ସଟା। ତ ଏଠି ମୁଁ କିଛି ଭେଜିଟେବଲ୍ସ ନେଇଛି ଯେମିତିକି ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ବଏଲ୍ଡ ବାଲା ସ୍ୱିଟ୍ କର୍ଣ୍ଣ। ମୋତେ ଯାହା ଏଠି ପସନ୍ଦ ଭେଜିଟେବଲ୍ସ ମୁଁ ସେଇଭଳିଆ ନେଇଛି, ଆପଣଙ୍କର ମନପସନ୍ଦ ଭେଜିଟେବଲ୍ସ ବି ଏଥିରେ ଆଡ଼୍ କରିପାରିବେ। ତ ଫାର୍ଷ୍ଟ ଏଠି ମୁଁ କ'ଣ କରିଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଏଠି ମୁଁ 4ଟାରୁ 5ଟା ଟାକୋସ୍ ବନେଇବା ପାଇଁ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରୁଛି, ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ କ୍ୱାଣ୍ଟିଟି। ତ ଏଠି ଗୋଟେ ଟମାଟୋ ନେଇଛି ଆଉ ଫାଳେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ଦେଖନ୍ତୁ ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ବଢ଼ିଆ ଭାବରେ କାଟିକି ମୁଁ ରେଡ଼ି କରିସାରିଲିଣି। ତ ଚାଲନ୍ତୁ ଏବେ ତା'ର ମସଲା ପ୍ରିପାରେସନ୍ କରିବା। ତ କଡ଼େଇରେ ମୁଁ ନେଇଯାଇଥିଲି କିଛି ବଟର ଟିକେ ମେଲ୍ଟ ହେଲା ପରେ ଏଥିରେ ମୁଁ ଆଡ଼୍ କରିଦେଇଥିଲି ଅଦା ରସୁଣ ପେଷ୍ଟ 1/4 ସ୍ପୁନ୍। ଆପଣ ଚାହିଁଲେ ଏଥିରେ କଟା ଅଦା କଟା ରସୁଣ ମଧ୍ୟ ୟୁଜ୍ କରିପାରିବେ। ତାକୁ 30ରୁ 1 ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଏଥିରେ ଆଡ଼୍ କରିଦେବା ଆମେ ପିଆଜ କାଟିକି, ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲେ ପିଆଜ। ଆପଣ ଚାହିଁଲେ ପିଆଜକୁ ଛୋଟ ଛୋଟ ପିସ୍ ବି କରିପାରିବେ, ବଟ୍ ଏଇଭଳିଆ ଟିକେ କାଟିଲେ ଭଲ ଲାଗେ। ତ ମୁଁ ଏଠି କ'ଣ କରିଥିଲି ନା ପିଆଜକୁ ଭଲ ଭାବରେ 1.5ରୁ 2 ମିନିଟ୍ ପାଖାପାଖି ଭାଜି ନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ପିଆଜ ଟିକେ ସଫ୍ଟ ହେଇ ଆସିବ ଦେନ୍ ଆମେ ସେଥିରେ ଆଡ଼୍ କରିଦେବା କାଟିକି ରଖିଥିବା କ୍ୟାପ୍ସିକମ୍, ଟମାଟୋ, ବଏଲ୍ଡ ବାଲା ସ୍ୱିଟ୍ କର୍ଣ୍ଣ ଦେଇକି କ'ଣ କରିବା ନା ତାକୁ ଆହୁରି 2ରୁ 3 ମିନିଟ୍ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ତା'ର କଚ୍ଚାପଣଟା ଖାଲି ଦୂର ହେଇଯିବ, ମାନେ କ୍ୟାପ୍ସିକମ୍ର ଆଉ ଟମାଟୋର। ତ ଯେତେବେଳେ ଟମାଟୋ ସଫ୍ଟ ହେଇଯିବ ଆମେ କ'ଣ କରିବା ନା ବଏଲ୍ଡ ଆଳୁ ମୁଁ ଏଠି ନେଇଛି 3ଟା ମିଡ଼ିୟମ୍ ସାଇଜ୍ର। ତ ବଏଲ୍ଡ ଆଳୁକୁ କ'ଣ କରିବା ଏମିତି ଚୋପା ଛଡ଼େଇକି ସେଥିରେ ଆମେ ମ୍ୟାଶ୍ କରିଦେବା। ଏଠି 2ରୁ 3 ମିନିଟ୍ ବି ଭାଜିବାର ହେଇଗଲାଣି, ସବୁ ଭେଜିଟେବଲ୍ସ ଗୁଡ଼ାକ ବଢ଼ିଆ ଭାବରେ ଭାଜି ବି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା 3ଟା ଆଳୁ ନେଇଥିଲି ମୁଁ, 3ଟା ଆଳୁକୁ ହାତରେ ଏମିତି ମ୍ୟାଶ୍ କରିଦେବା, ନହେଲେ ଆପଣ ପଟାଟୋ ମ୍ୟାଶର ହେଲ୍ପରେ ବି ମ୍ୟାଶ୍ କରିକି ଏଥିରେ ଆଡ଼୍ କରିପାରିବେ। ତ 3ଟା ଆଳୁ ମୁଁ ଏଠି ଦେଇଦେଇଛି। ଦେନ୍ 1/4 ସ୍ପୁନ୍ ଦେଇଦେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେଇଛି ଏଠି ଲଙ୍କା ଗୁଣ୍ଡ। ଦେନ୍ ଆଡ଼୍ କରିଦେଇଛି ମୁଁ ଏଠି କିଛି ଚିଲି ଫ୍ଲେକ୍ସ, ହାଫ୍ ଚାମଚ ପାଖାପାଖି ଏଠି ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଦେନ୍ କିଛି ଅରେଗାନୋ ବି ହାଫ୍ ଚାମଚ ପାଖାପାଖି ଆଡ଼୍ କରିଦେଇଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ର ଦେଇକି କ'ଣ କରିବା ନା ମସଲାକୁ ଆମେ ରେଡ଼ି କରିଦେବା। ସବୁଗୁଡ଼ିକ ବଢ଼ିଆ ଭାବରେ ମିଶାଇ ନେବା ମସଲାକୁ। ଆଉ ଯେତେବେଳେ ଆମେ এই ମସଲା ରେଡ଼ି କରୁଥିବା ନା ଫ୍ଲେମ୍ଟା ସବୁବେଳେ ଆମେ ମିଡ଼ିୟମ୍ରେ ରଖିବା। ଏଇଭଳିଆ ଭଲ ଭାବରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଆମର ଟାକୋସ୍ ବନେଇବା ପାଇଁ, ମାନେ ବାସି ରୁଟିରେ ଯାହା ଆମେ ଗୋଟେ ସ୍ନାକ୍ସ ବନେଇବା ତା ପାଇଁ ମସଲା ଏଠି ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଏମିତି ପାଖରୁ ଦେଖାଉଛି, ଦେଖନ୍ତୁ ମସଲା ଆମର କେତେ ବଢ଼ିଆ ରେଡ଼ି ହେଇଛି। ତ କ'ଣ କରିବା ନା ୟାକୁ ଟିକେ ଜଷ୍ଟ ଥଣ୍ଡା କରିବାକୁ ଦେବା। ତ ତା ଭିତରେ ଚାଲନ୍ତୁ ଆମେ ଯେଉଁ ରୁଟି ବନେଇଥିଲେ ତା'ର ପ୍ରିପାରେସନ୍ କରିବା। ତ ଏଠି ମୁଁ କ'ଣ କରିଥିଲି ନା ରୁଟି ଉପରେ 1 ଚାମଚ ଟମାଟୋ କେଚପ୍ ଦେଇକି ତାକୁ ବଢ଼ିଆ ଭାବରେ ସ୍ପ୍ରେଡ୍ କରିଦେଇଥିଲି। ଆପଣ ଟମାଟୋ କେଚପ୍ ବଦଳରେ ଯେଉଁ ପିଜା ପାସ୍ତା ସସ୍ ଆସୁଛି ସେଇଟାକୁ ବି ଆଡ଼୍ କରିପାରିବେ, ମାନେ ସେଇଟାରେ ହିଁ ଆପଣ ଏମିତି ସ୍ପ୍ରେଡ୍ କରିପାରିବେ। ଦେନ୍ ଟାକୋସ୍କୁ ଏକ୍ସଟ୍ରା ଚିଜି କରିବା ପାଇଁ ମୁଁ ତଳେ ଗୋଟେ ଲେୟାର ଦେଇଦେଇଥିଲି ମଜରେଲା ଚିଜ୍, ଉପରେ ଦେଇଦେଇଥିଲି ଆଳୁର ଫିଲିଂ, ଆମେ ଯେଉଁ ଆଳୁ ବନେଇଥିଲେ ଆଳୁର ମସଲା ବନେଇଥିଲେ ସେଇଟା ଦେଇଦେବା। ଦେନ୍ ତା ଉପରେ ଆଉ ଗୋଟେ ଲେୟାର ଦେଇଦେବା ମଜରେଲା ଚିଜ୍। ଆପଣ ଚାହିଁଲେ ଏଥିରେ ପ୍ରୋସେସ୍ ଚିଜ୍ ବି ଆଡ଼୍ କରିପାରିବେ, ସେଇଟା ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏମିତି ଦେଇସାରିଲା ପରେ ଚିଜ୍ ତାପରେ ଦେଇଦେଇଥିଲି ଅଳ୍ପ ଟିକେ ନାକୁ ଅରେଗାନୋ, ଅଳ୍ପ ଟିକେ ନାକୁ ଚିଲି ଫ୍ଲେକ୍ସ ଦେଇସାରିଲା ପରେ ଆମେ କ'ଣ କରିବା ନା ରୁଟିକୁ ବଢ଼ିଆ ଭାବରେ ଫୋଲ୍ଡ କରିକି ତାକୁ ପ୍ରେସ୍ କରିଦେବା। ଏଠି ଦେଖନ୍ତୁ ଗୋଟେ ବନିକି ଆମର ରେଡ଼ି ହେଇଗଲେଣି। ଏଇଭଳିଆ ଆମେ କ'ଣ କରିବା ନା ଯାହା ଯେତିକି ରୁଟି ଆମ ପାଖରେ ଅଛି ସବୁଗୁଡ଼ିକ ଏଇଭଳିଆ ଆମେ ବନେଇ ନେବା। ଯେହେତୁ ଏଇଟା ଅଟାରେ ବନିଥାଏ ଏଇଟା ବହୁତ ହେଲ୍ଦି ହେଇଥାଏ, ଖାଇବାକୁ ବହୁତ ଫଟାଫଟ ବି ବନେଇଯାଏ। ଆପଣଙ୍କ ଘରେ ଯାହା ବି ଭେଜିଟେବଲ୍ସ ଥିବ ଆପଣ ତାକୁ ଆଡ଼୍ କରିକି ଜଷ୍ଟ ଆଳୁ ମ୍ୟାଶ୍ କରିକି ଏଇଭଳିଆ ମସଲା ବନେଇକି ରେଡ଼ି କରିପାରିବେ, ଏଇଟା ବହୁତ ଖାଇବାକୁ ଟେଷ୍ଟି ଲାଗିବ। ତ ଏଇଭଳିଆ ସବୁ ବନେଇ ସାରିଲା ପରେ ମୁଁ ଏଠି ଗୋଟେ ତାୱାରେ ନେଇଯାଇଛି କିଛି ବଟର ଯେତେବେଳେ ଆମର ଟିକେ ମେଲ୍ଟ ହେଇଯିବ ସେଇ ଟାଇମ୍ରେ ଆମେ କ'ଣ କରିବା ନା ସେ ଯେଉଁ ଫୋଲ୍ଡ କରିକି ଆମେ ରଖିଥିଲେ ରୁଟି ସେଇଟାକୁ ଆମେ ସେଥିରେ ଦେଇଦେବା। ଆମେ କ'ଣ କରିବା ନା ଯେତେବେଳକୁ ଏଟାକୁ ସେକୁଥିବା ସେତେବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ରଖିବା। ଦେନ୍ ତାକୁ କ'ଣ କରିବା ଦୁଇ ପଟ ସାଇଡ଼୍ ଓଲ୍ଟ ପଲ୍ଟ କରିକି ସେକି ନେବା ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ପଡ଼ିଯିବ। ଆଉ ଆପଣ ଯଦି ଏଟାକୁ କିଛି ଟିକେ ଏକ୍ସଟ୍ରା କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି ଦେନ୍ ଦୁଇ ପଟ ସାଇଡ଼୍ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେକିବେ। ସେକିଲା ପରେ କ'ଣ ହେବ ନା ଏଇଟା ଅଟୋମେଟିକ୍ କ୍ରିସ୍ପି ହେଇଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତ ପିଲାମାନଙ୍କର ସ୍କୁଲ ବି ଛୁଟି, ଘରେ ସେମାନେ ଥିବେ, ବ୍ରେକଫାଷ୍ଟ ପାଇଁ କିଛି ଡିଫରେଣ୍ଟ ଟାଇପ୍ର ରେସିପି ବନେଇବାକୁ ଆପଣମାନଙ୍କୁ ବି ଡିମାଣ୍ଡ କରୁଥିବେ। ଆପଣ ଏଇ ରେସିପିଟି ଥରେ ସେମାନଙ୍କୁ ବନେଇକି ଦିଅନ୍ତୁ, ସେମାନେ ବହୁତ ଖୁସି ହେଇଯିବେ ଖାଇକି। ଆଉ ଆପଣ ଏଇ ରେସିପିଟାକୁ ଟିଫିନ୍ ବକ୍ସରେ ବି ଦେଇପାରନ୍ତି, ବହୁତ ବଢ଼ିଆ ଲାଗିବ, ବ୍ରେକଫାଷ୍ଟ ପାଇଁ ବଢ଼ିଆ ରେସିପି। ବଟ୍ ଯଦି ଆପଣ ଏଟାକୁ ଟିଫିନ୍ ପାଇଁ ବନାଉଛନ୍ତି ନା ଏଥିରେ ଆପଣ ପ୍ରୋସେସ୍ ଚିଜ୍ ୟୁଜ୍ କରିବେ, ଯାହାଦ୍ୱାରା କି ଏଇଟା ଥଣ୍ଡା ହେଲା ପରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଆମର ଏଠି ଟାକୋସ୍ ବନିକି ରେଡ଼ି ହେଇଗଲାଣି, ପୁରା ଆମର ଦେଶୀ ଟାକୋସ୍, ଯେଉଁଟାକି ମାନେ ଉପରେ ବହୁତ କ୍ରିସ୍ପି ଥିଲା ଆଉ ବହୁତ ଚିଜି ଥିଲା। ଦେଖନ୍ତୁ ଚିଜ୍ ଦେଖନ୍ତୁ କେତେ ବଢ଼ିଆ ଆମର ମେଲ୍ଟ ହେଇଯାଇଛି।
तो मुझे कौन करी ना पिज्जा कटर ताको एमती 2टा पीस करदेली जोटा कि खाइबा बहुत इजी लगे ये जदि आम काटिदबा तो देखो केते बढ़िया चीज मेल्ट होती केते बढ़िया क्रिस्पी अच्छी उपरटा अटारे तैयारी होइकी मध्य माने बहुत बढ़िया क्रिस्पी उपरटा लगे आपड़ जिते खाइबे भीतरटा पूरा चीजी लगे मुझे एक्सट्रा चीज भी तो देखो आड करी जेहेतु आमको टिके एक्सट्रा चीज दरकार था यहाँ आपड़ चाहिए गोटे लेयर को चीज देके आप बन पारे तो देखो ये आम टाकोस रेडी होगा जदि आज बासी रुटी रे बनी टाकोस रेसिपी आपण मानक भल लगी थाए देन लाइक शेयर और सब्सक्राइब करने को बिल्कुल भी भूलिए जदि आपण ये वीडियोटी को फेसबुक रे देखुं देन फॉलो करदेवे और जदि ये वीडियोटा को यूट्यूब रे देखुं देन सब्सक्राइब डेफिनेटली करदेवे। रहुची बाय बाय।